ଯଦି ସିନ୍ଧୁ ପାହାଡ଼ ଉପରକୁ ଚଢ଼ାଯାଏ ତେବେ ତାର ଠିକ୍ ପଶ୍ଚିମ ପଟକୁ ଦେଖାଯିବ ଗୋଟିଏ ଗାଁ। ଦୂରରୁ ଧୋବ ଫରଫର ହେଇ ଦିଶୁଛି। ଗାଁର ନାଁ ଅଲରା। ଏଠିକାର ଲୋକେ ଖୁବ୍ ଶାନ୍ତ ଆଉ ସରଳ, ନିଜ ଧନ୍ଦାରେ ନିଜେ, ଚାଷ ହିଁ ତାଙ୍କର ମୁଖ୍ୟ ବ୍ୟବସାୟ। ତା ଛଡ଼ା ପନିପରିବା ଚାଷ କରିବା ଆଉ ତାକୁ ନେଇ ବଜାରରେ ବିକ୍ରି କରିବା। ଗାଁକୁ ଲାଗି ବହିଯାଇଛି ନଦୀ, ନଦୀ ଆରପଟେ ପାଳ। ଗାଁ ଲୋକେ ସେହି ପାଳରେ ପନିପରିବା ଚାଷ କରନ୍ତି। ସେଥର ଖରା ସମୟ ଥାଏ, ପଦିଆ ପାଳରେ ତରଭୁଜ ଲଗେଇଥାଏ। ପାଳକୁ ଜଗିବାକୁ ପଦିଆ ସେଇଠି ଗୋଟେ ତାଟିବାଡ଼ ଦେଇ ଚାଳିଆଟିଏ କରିଥାଏ। କାଳେ ଚୋରମାନେ ତା ତରଭୁଜ ଚୋରି କରିବେ, ସେଥିପାଇଁ ପଦିଆ ପ୍ରାୟ ରାତିରେ ସେଇଠି ରହିଯାଏ। ସକାଳୁ ଉଠି ପାଳରେ କାମଧନ୍ଦା କରେ ଆଉ କାମଧନ୍ଦା ସାରି ଘରକୁ ଫେରିଆସେ। ପୁଣି ସଞ୍ଜ ହେବା ପୂର୍ବରୁ ପାଳରେ ଯାଇ ହାଜର। ଦିନକର କଥା, ପଦିଆ ଡିବିରି ଜାଳି ତା କୁଡ଼ିଆରେ ବସିଥାଏ। ହଠାତ୍ ସେହି ସମୟରେ ଘର ଭିତରକୁ ପଶି ଆସିଲା ଗୋଟେ ଝିଅ। ପଦିଆ ପ୍ରଥମେ ଚମକି ପଡ଼ିଲା, କାରଣ ସେଠି ସେ ଏତେ ଦିନ ରହିବା ଭିତରେ ଏମିତି କେବେ ବି ହେଇନଥିଲା। ରାତି ସାରା ସେ ଏକଲା ସେଇ କୁଡ଼ିଆରେ ରୁହେ, ମାନେ ସେ ପାଳରେ ବି ଏକୁଟିଆ, ସେଠି ଆଉ କେହି ବି ରୁହନ୍ତିନି। ଏପଟେ ନଈ ସେପଟେ ନଈ, ମଝିରେ ପାଳ। ଏତେ ରାତିରେ ଇଏ ଝିଅଟି ଆସିଲା କୋଉଠୁ? ଏମିତି ଅନେକ ପ୍ରଶ୍ନ ପଦିଆ ମୁଣ୍ଡରେ ଖେଳୁଥାଏ। ପଦିଆ ତାକୁ ବହୁତ କଥା ପଚାରିଲା, ହେଲେ ସେ ଝିଅଟିର କିଛି ବି ଜବାବ ନଥିଲା। ଏକ ଲୟରେ ପଦିଆକୁ ଅନେଇ ରହୁଥିଲା। ପଦିଆ ଭାବିଲା, ବୋଧେ ଆର ଗାଁର ଝିଅ ପାଳକୁ ଆସିଥିବ, ଆଉ ନିଜ ଲୋକ କିଏ ତାକୁ ଭୁଲରେ ଛାଡ଼ିଦେଇ ଯାଇଥିବେ। ସେ ମନେ ମନେ ଏଇଆ ଚିନ୍ତା କରି ଝିଅଟିକୁ ସେ କୁଡ଼ିଆରେ ଜାଗା ଦେଲା। ରାତି ଅଧିକ ହେଲାରୁ ପଦିଆ ସେଜ ପାରିଲା, ହେଲେ ଯେତେ ଶୋଇବାକୁ ଚେଷ୍ଟା କଲେ ବି ତାକୁ ନିଦ ହେଉନଥିଲା, କାରଣ ସେ ଝିଅଟି ତାକୁ ହିଁ ଅନେଇ ରହିଥିଲା। ତଥାପି କଡ଼ଲେ ଉଠେଇ ଶୋଇବାକୁ ତାର ସାହସ ନଥିଲା, ମନରେ ଟିକେ ଭୟ ବି ଥିଲା। ଏମିତି ଏମିତି ରାତି ପାହି ଆସିଲା। ସକାଳ ହେବାକୁ ଆଉ କିଛି ସମୟ ବାକି ଥାଏ। ସେ ଝିଅଟି ଘରୁ ବାହାରି ଆସିଲା। ତାପରେ ପାଣିକୁ ପଡ଼ିବାର ଗୋଟେ ଜୋରରେ ଶବ୍ଦ ହେଲା। ପଦିଆ ତା ପଛେ ପଛେ ଆସିଲା, କିନ୍ତୁ ତାକୁ ପାଇଲାନି। ହେଲେ ସେ ନଈ ଭିତରକୁ ଦେଖିଲା। ନଈ ଭିତରେ ଗୋଟେ ବଡ଼ ଭଉଁରୀ। ତାପରେ ପଦିଆ କିଛି ସମୟ ଶୋଇବାକୁ ଚାହିଁଲା, କିନ୍ତୁ ସେ ଝିଅଟିର ମୁହଁ ପଦିଆ ଆଖିରେ ନାଚି ଉଠୁଥିଲା। ଯାହା ହଉ, ସକାଳ ହେଲା। ପଦିଆ ରାତି କଥା ବୋଲି ନିଜ କାମରେ ବ୍ୟସ୍ତ ରହିଲା। ଏପଟେ ଘରୁ କାମଧନ୍ଦା ସାରି ପାଳରେ ପହଞ୍ଚିଲା। ସେଦିନ ରାତିରେ ବି ଠିକ୍ ଏମିତି ହେଲା। ଝିଅଟି ଆସିଲା ଆଉ ପୁଣି ସକାଳ ହେବା ପୂର୍ବରୁ ସେଠୁ ଚାଲିଗଲା। ଏମିତି ଏମିତି ପ୍ରାୟ ଦୁଇ ତିନି ଦିନ ଚାଲିଲା। ପରଦିନ ପଦିଆ ତା ସାଙ୍ଗ ସନାକୁ ଏ ବିଷୟରେ କହିଲା। ସନା ଯାହା କହିଲା ପଦିଆ ତାକୁ ଶୁଣି ଥରିବାକୁ ଲାଗିଲା। ସନା କହିଲା, ସେ କୌଣସି ସାଧାରଣ ଝିଅ ନୁହଁ, ସେ ହେଉଛି ଗୋଟିଏ ଅତୃପ୍ତ ଆତ୍ମା, ଆରପଟ ଗାଁର ଝିଅ। ଏ ବର୍ଷ ବଢ଼ି ପାଣିରେ ସେ ବୁଡ଼ି ଯାଇଥିଲା। ଗାଁ ଲୋକେ ଡଙ୍ଗା ନେଇ ଅନେକ ଖୋଜାଖୋଜି କରିଥିଲେ, ଆଉ ଶେଷରେ ତୋରି ଜମି ପାଖରେ ତାକୁ ମୃତ ଅବସ୍ଥାରେ ପାଇଥିଲେ। ସେବେଠୁ ସେ ଅତୃପ୍ତ ହେଇ ଏ ପାଳ ସାରା ବୁଲୁଛି। ସାଙ୍ଗ ପାଖରୁ ଏକଥା ଶୁଣି ପଦିଆ ଗୋଟାପଣି ଥରିଲା। ପଦିଆ ଆଗରୁ ଏ ବିଷୟରେ ଶୁଣିଥିଲା, ହେଲେ କେବେ ବିଶ୍ୱାସ କରିନଥିଲା। କିନ୍ତୁ ଯେତେବେଳେ ଏ ଘଟଣାଟି ନିଜ ସହ ଘଟିଥିଲା, ପଦିଆ ବିଶ୍ୱାସ କରିବାକୁ ବାଧ୍ୟ ହେଇଥିଲା। ସେବେଠୁ ପଦିଆ ରାତିରେ ଆଉ ପାଳ ଜଗିବାକୁ ଯାଇନି, କାରଣ ପୁରା ପାଳକୁ ଜଗୁଥାଏ ସେ ପାଳଭୂତ।